ଭାରତୀୟ ମହିଳା ହକି ଟିମ୍ ସ୍ପେନ୍ରେ ଚାଲିଥିବା ଏଫ୍ଆଇଏଚ୍ ଓମେନ୍ସ ନେସନ୍ସ କପ୍ରେ ନିଜର ଦବଦବା ଜାରି ରଖିଛି। ସାଉଥ୍ ଆଫ୍ରିକାକୁ 2-0 ଗୋଲ୍ରେ ହରାଇବା ପରେ ସିଧା ସେମିଫାଇନାଲ୍ ଟିକେଟ୍ ହାସଲ କରିଛି ଏବଂ ମୋଟ 9 ପଏଣ୍ଟ ପାଇ ପୁଲ୍ ବି'ର ଶୀର୍ଷରେ ଅଛି। ପ୍ରଥମ ମ୍ୟାଚ୍ରେ ଚିଲିକୁ 3-1 ଏବଂ ଜାପାନକୁ 2-1 ଗୋଲ୍ରେ ପରାସ୍ତ କରିଥିଲା ଭାରତ। ସାଉଥ୍ ଆଫ୍ରିକା ସହ ପ୍ରଥମରୁ ଆଟାକିଂ ଖେଳିଥିଲା ଭାରତୀୟ ମହିଳା ହକି ଟିମ୍। ଦୀପଗ୍ରେସ ଏକ୍କା ଓ ଗୁରୁଜିତ୍ କୌରଙ୍କ ଗୋଲ୍ ବଳରେ ଜିତିଛି ଭାରତ। ଆସନ୍ତାକାଲି ଆୟର୍ଲାଣ୍ଡ ବିପକ୍ଷରେ ସେମିଫାଇନାଲ୍ ଖେଳିବ ଭାରତ।